ମ୍ୟାଡାମ ଏତେ ବାଟରୁ ଆସିଛନ୍ତି ଘର ଆଡେ ଆସୁନାହାନ୍ତି ପଖାଳ ଭାତ ଶାଗ ଭଜା ସେ ସବୁ କିଛି ଦରକାର ପୁଣି ଦୁଷ୍ଟ ମାଡାମ ସ୍ମାର୍ଟ ଝିଅ ବେଙ୍ଗଲୁରୁ ଆସୁଛନ୍ତି ସେ କଣ ପଖାଳ ଭାତ ବୁଝିପାରିବେନି ତାକୁ ଇଂଲିଶରେ କହ ୱାଟର ରାଇସ୍ ମ୍ୟାଡାମ ମୋ କଥା ମ୍ୟାଡାମ ମ୍ୟାଡାମ ଆମର ଭୁଲି ଯାଇଛନ୍ତି ମ୍ୟାଡାମ ଜଳବାୟୁ ପରିବର୍ତ୍ତନ ପୃଥିବୀ ବାଘମାନେ ନ ପାଇଲେ ହେଲା ମଣିଷର କିଛି କୋକିଶାଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି ସେମାନଙ୍କ ମଧ୍ୟରେ ଏଇମାନେ କେଇଟା ବାଘ ତୁ ହଉଛୁ ପ୍ରଥମ ଛୁଆ ମୋ ଛୁଆଙ୍କ ଦେହରେ ହାତ ଦେଇଛି ଆଜି ଦେଖିବୁ ବାଘ ମେଳରେ ହଣି ବସିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି ଏ ଡବୁଲୁ ନେ ତୁ